ଗାଁର ସାଙ୍ଗସାଥି ସଞ୍ଜରେ ଭେଟ ଧାଙ୍ଗଡ଼ା ଧାଙ୍ଗଡ଼ି କରିବେ ନାଚ ଆମ ସଂସ୍କୃତି ଆମ ପରମ୍ପରା ଆମ ଲୋକନୃତ୍ୟ ଆମ ଅସ୍ମିତା ତେବେ ଡେରି କାହିଁକି ଦର୍ଶକ ବନ୍ଧୁ ଏପରି ଏକ ଲୋକନୃତ୍ୟକୁ ପରିବେଷଣ କରିବା ପାଇଁ ଆସୁଛନ୍ତି ଆମ କନ୍ଧମାଳ ଜିଲ୍ଲାର କୁନି କୁନି କଳା ତାର ମାଂସ ପୋଡ଼ି ଖାଇ ଝରଣାର ପାଣି ପିଇ ବଞ୍ଚି ରହୁଥିଲେ ସେମାନଙ୍କ ଚାଷବାସ ନିମନ୍ତେ ବର୍ଷାର ଆବଶ୍ୟକତା ହେତୁ ଧରଣୀ ମାକୁ ସନ୍ତୁଷ୍ଟ କରିବା ନିମନ୍ତେ ପୋଡ଼ବଳିର ଆୟୋଜନ କରୁଥିଲେ କିନ୍ତୁ ଆଜିର ଆଧୁନିକ ସମାଜରେ ଜଙ୍ଗଲ ସୃଷ୍ଟି ବଦଳରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି ବର୍ଷା କରାଇବାକୁ ବା ଏ ପ୍ରକୃତିକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ ତାହେଲେ ଡେରି କାହିଁକି ପ୍ରିୟ ଛାତ୍ରଛାତ୍ରୀ ଆଜି ଶପଥ ନେବା ବୃକ୍ଷରୋପଣ କରି ପ୍ରକୃତି ରୂପକ ଧରଣୀ ମାକୁ ସୁରକ୍ଷା ଦେବା ସାବଧାନ ତମେ ମାନେ ଯାହାକୁ ହତ୍ୟା କରୁଛ ଜଙ୍ଗଲରେ ହିଁ ନିରୀହ ପଶୁପକ୍ଷୀ ପ୍ରାଣୀମାନଙ୍କୁ ମୁଁ ତମ ଧରଣୀ ବେଲୁ କହୁଛି ଆଜି ଏହି ନିରୀହ ପଶୁ ପକ୍ଷୀ ପ୍ରାଣୀମାନଙ୍କ ପାଇଁ ଏଇ ଜଙ୍ଗଲ ସୁରକ୍ଷିତ ଅଛି ସେମାନେ ବଞ୍ଚି ରହିଲେ ଏଇ ଜଙ୍ଗଲ ରହିବ ଆଉ ଜଙ୍ଗଲ ରହିଲେ ତମେମାନେ ବଞ୍ଚିବ ଜଙ୍ଗଲ ରହିଲେ ତ ପୁଣି ବର୍ଷା ହେବ ବର୍ଷା ହେଲେ ତ ତମେମାନେ ଚାଷ କରିବ কথা তো আরে ঠিক কথা জঙ্গল রইলে তো বর্ষা হেলে তো আমি চাষ করবা হ্যাঁ চলো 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 ধরনী মাকে পূজা করবা হ্যাঁ চলো
হবে। কেতে ভাষা কেতে গাথা নাই সরে আমার কথা বড় বাম পাইলে রাতি দিশারি করিব পূজা পাঠ